ଶ୍ରୀ ଅରବିନ୍ଦ ଆଶ୍ରମରେ ଶ୍ରୀମା ଯେତେବେଳେ ପିଲାମାନଙ୍କର କ୍ଲାସ୍ ନେଉଥିଲେ ସେତେବେଳେ ସେ ବିଭିନ୍ନ ପ୍ରକାରର ଗଳ୍ପ ପିଲାମାନଙ୍କୁ ଶୁଣାଉଥିଲେ। ଆଜି ସେହି ଶ୍ରୀମାଙ୍କ ଲିଖିତ ଟେଲ୍ସ ଅଫ୍ ଅଲ୍ ଟାଇମ୍ସର ଓଡ଼ିଆ ଅନୁବାଦ ଗଳ୍ପଶ୍ରୀ ପୁସ୍ତକରୁ ଏକ ସୁନ୍ଦର ଗଳ୍ପ ଆମ ସମସ୍ତଙ୍କ ପାଇଁ। ଗଳ୍ପଟିର ନାମ ହେଉଛି ଆତ୍ମସଂଯମ। ତମେ ଗୋଟିଏ ବଣୁଆ ଘୋଡ଼ାକୁ ପୋଷା ମନାଇ ପାର, କିନ୍ତୁ ଗୋଟିଏ ବାଘର ମୁହଁରେ କେବେ ହେଲେ ଲଗାମ ଦେଇପାରିବ ନାହିଁ। କାହିଁକି ଏପରି ଘଟେ? କାରଣ ବାଘ ଭିତରେ ଏପରି ଏକ ନିଷ୍ଠୁର ଏବଂ ଅସଂଶୋଧନୀୟ ଦୁଷ୍ଟ ଶକ୍ତି ରହିଛି, ଯାହାଦ୍ୱାରା ଆମ୍ଭେମାନେ ତା'ଠାରୁ କୌଣସି ଭଲ ଜିନିଷ ଆଶା କରିପାରୁ ନାହିଁ ଏବଂ ସେ ଯେପରି ଅନିଷ୍ଟ କରି ନପାରେ ସେଥିପାଇଁ ତାକୁ ମାରିଦେବାକୁ ବାଧ୍ୟ ହେଉ। କିନ୍ତୁ ଅନ୍ୟ ଦିଗରେ ବଣୁଆ ଘୋଡ଼ା ପ୍ରଥମେ ଯେତେ ଅବାଧ୍ୟ ହେଲେ ବା କରଛଡ଼ା ଦେଲେ ମଧ୍ୟ ଅଳ୍ପ ଧୈର୍ଯ୍ୟ ଏବଂ ଚେଷ୍ଟା ଦ୍ୱାରା ତାକୁ ଆୟତ୍ତାଧୀନ କରାଯାଇପାରେ। କ୍ରମେ କ୍ରମେ ସେ ଆଦେଶ ପାଳନ କରିବାକୁ ଏପରିକି ଆମ୍ଭମାନଙ୍କୁ ଭଲ ପାଇବାକୁ ମଧ୍ୟ ଶିଖେ। ପରିଶେଷରେ ଲଗାମ ପିନ୍ଧିବା ପାଇଁ ସେ ନିଜ ଇଚ୍ଛାରେ ମୁହଁ ବଢ଼ାଇ ଦିଏ। ମନୁଷ୍ୟ ମଧ୍ୟରେ ବି ଏପରି ବିଦ୍ରୋହୀ ଓ ଉଦ୍ଧତ ପ୍ରବୃତ୍ତି ଓ ଇଚ୍ଛା ରହିଛି, କିନ୍ତୁ ସେଗୁଡ଼ିକ ବାଘ ପରି ଅଦମନୀୟ ହେବାର କ୍ୱଚିତ୍ ଦେଖାଯାଏ। ଅଧିକାଂଶ ସ୍ଥଳରେ ସେଗୁଡ଼ିକ ବଣୁଆ ଘୋଡ଼ା ସଦୃଶ୍ୟ ଏବଂ ସେଗୁଡ଼ିକୁ ସଂଯତ କରିବାକୁ ଲଗାମ ଦରକାର ହୁଏ ଏବଂ ତାହା ହିଁ ସର୍ବୋତ୍କୃଷ୍ଟ ଲଗାମ ଯାହାକି ମନୁଷ୍ୟ ନିଜେ ନିଜକୁ ପିନ୍ଧାଇପାରେ। ସେହି ଲଗାମଟିର ନାମ ହେଲା ଆତ୍ମସଂଯମ। ଧନ୍ୟବାଦ।